କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ନିଜର ପ୍ରଶାନ୍ତ ସୁମନ କ୍ୟାମ୍ପସ୍ ପହଞ୍ଚିଛି ଏବଂ ଅର୍ପଣ କରୁଛନ୍ତି ଭାବରେ ଏହା ପରେ କ୍ୟାମ୍ପ ରହିଛି ତାହା କିଭଳି ଭାବରେ ଇନାଗୁରେସନ୍ କରାଯିବ ଏବଂ ଯୋଉ ଯଥାକୃତ ରକ୍ତ ଯେଉଁମାନେ ଦେବେ ତା ଯେଉଁ ସମାଜସେବୀ ମାନେ ରକ୍ତ ଦେବେ ସେମାନେ ଏହା ପରେ ରକ୍ତଦାନ କରିବେ ଭାବରେ କହିପାରିବା ଏହା ଏକ ସାଂସ୍କୃତିକ ପଦକ୍ଷେପ ବର୍ତ୍ତମାନ ମନ୍ତ୍ରୀ ପଥରେ ବର୍ତ୍ତମାନ କ୍ୟାମ୍ପସ୍ କରୁଛନ୍ତି ଦୀନଦୟାଲଙ୍କର ଯୋଉ ମହତ୍ୱପୂର୍ଣ୍ଣ ଅବଦାନ ରହିଥିଲା ତାଙ୍କୁ ସମ୍ମାନ ଜଣାଇବା ଅର୍ଥେ ଆଜି ମଧ୍ୟ ତାଙ୍କର ଯେହେତୁ ଜନ୍ମଦିନ ରହିଛି ତେଣୁକରି ତାଙ୍କୁ ମଧ୍ୟ ମନ୍ତ୍ରୀ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାନ କରୁଛନ୍ତି ଏହାପରେ ଆଉ କିଛି ଦିନ ପରେ ଦେଖୁଛନ୍ତି ଯେ କେନ୍ଦ୍ର ଶିକ୍ଷା ଦକ୍ଷତା ଉଦ୍ୟମତା ମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଯେଉଁଠାରେ ବିଜେପି ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି ଇଏ ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦୀନଦୟାଲ ଉପାଧ୍ୟାୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଲା ପରେ ମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି ତାକୁ ଉଦ୍ଘାଟନ କରିବେ ତାକୁ ଉଦ୍ଘାଟନ କରିବେ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଉ କିଛି ସମୟ ପରେ ମଧ୍ୟ ରକ୍ତଦାନ ଶିବିର ଆରମ୍ଭ କରାଯିବ ମନ୍ତ୍ରୀ ବର୍ତ୍ତମାନ ଆସି ଯେଉଁ ଗ୍ରୁମରେ ଆୟୋଜନ କରାଯାଉଛି ଏବଂ ଯେଉଁଠାରେ ଏହି ମହତ କାର୍ଯ୍ୟ କରାଯାଉଛି ସେଠାରେ ଆସି ପହଞ୍ଚିସାରିଲେଣି ଏବଂ କିଛି ସ୍ୱେଚ୍ଛାକୃତ ମଧ୍ୟ ରକ୍ତଦାନ ଦେବା ପାଇଁ ଯୁବକମାନେ ମଧ୍ୟ ଆସିଛନ୍ତି ତାଙ୍କ ସହିତ ମଧ୍ୟ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ କଥା ହେବେ ଆଉ କିଛି ସମୟ ପରେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ ସମୟ ଏବଂ ଦୀପ ପ୍ରଜ୍ୱଳନ କରିସାରିବା ପରେ ରକ୍ତଦାନ ଶିବିର ଆରମ୍ଭ କରାଯିବ ଏବଂ ବର୍ତ୍ତମାନ ଯଦି କହିବା ଦେଖିପାରୁଥିବେ ଯୁବକମାନେ ନିଜ ଆଡୁ ଆଗଭର ହୋଇ ଆସୁଛନ୍ତି ମୋଦିଙ୍କର ଯେଉଁ ସର୍ବା ପକ୍ଷ ପାଳନ କରାଯାଉଛି ସେଠାରେ ନିଜକୁ ନିୟୋଜନ କରିଛନ୍ତି ଏବଂ ରକ୍ତଦାନ କରି ସମାଜକୁ ଏକ ପଜିଟିଭ ଯୋଉ ବାର୍ତ୍ତା ରହିଛି ତାକୁ ମଧ୍ୟ ପ୍ରେରଣ କରୁଛନ୍ତି ଏହି ଯୋଉ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ତା ନିଶ୍ଚିତ ପକ୍ଷେ ଯୋଉ ସ୍ଥାନୀୟ ଅଞ୍ଚଳରେ ରକ୍ତର ଯୋଉ ଅଭାବ ରହିଥାଏ କିମ୍ବା ରୋଗୀମାନେ ଯେଉଁଭଳି ଭାବରେ ରକ୍ତ ପାଇଁ ହଇରାଣ ହୋଇଥାନ୍ତି ତାହା ନିଶ୍ଚିତ ପକ୍ଷରେ ମାତ୍ରାରେ ଦୂର କରିବ ବୋଲି ଆମେ ଆଶା କରିପାରିବା ମନ୍ତ୍ରୀ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ବିଭଳ ଭାବରେ ବର୍ତ୍ତମାନ ରକ୍ତଦାନ ଶିବିରର ବର୍ତ୍ତମାନ ଦେଖିପାରୁଥିବେ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଯେହେତୁ ବର୍ତ୍ତମାନ ବିଜେପି ପକ୍ଷରୁ 17 ସେପ୍ଟେମ୍ବର 2 ଅକ୍ଟୋବର ପର୍ଯ୍ୟନ୍ତ ମୋଦିଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସେବା ପକ୍ଷ ପାଳନ କରାଯାଉଛି ସେହି ଉପଲକ୍ଷେ ଏହି ମହତ୍ଵ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନିଆଯାଇଛି ବିଜେପି ପକ୍ଷରୁ ବର୍ତ୍ତମାନ ଏବେ ଯୁବକମାନେ ମଧ୍ୟ ଆସି ସ୍ୱଚ୍ଛକୃତ ଭାବରେ ରକ୍ତଦାନ କରୁଛନ୍ତି ନିଜ ଆଡୁ ଆସି ରକ୍ତଦାନ କରୁଛନ୍ତି ଯାହାକି ଆଗାମୀ ସମୟରେ ଏହି ଅଞ୍ଚଳରେ ଯେଉଁ ରୋଗୀମାନେ ରହୁଛନ୍ତି ଏବଂ ଯେଉଁମାନଙ୍କର ପହଞ୍ଚାଏ ରକ୍ତ ଆମେ ଦେଖିଛେ ଅନେକ ସମୟରେ ଲୋକଙ୍କର ଲୋକମାନେ ରକ୍ତ ଟିକେ ବର୍ତ୍ତମାନ ଦେଖିପାରୁଥିବେ ଯେ ପୁତ୍ର ଆଲୋଚନା କରୁଛନ୍ତି